ଖେଳାଳିଙ୍କ ପ୍ରଶିକ୍ଷଣ ପାଇଁ ଭିତ୍ତିଭୂମିର ଅଭାବ ନା ଅଛି ଆବଶ୍ୟକତା ଅନୁଯାୟୀ ଖେଳ ପଡ଼ିଆ ନା ମିଳୁଛି ପ୍ରଶିକ୍ଷଣ ଶହ ଶହ ଖେଳାଳିଙ୍କ ପାଇଁ ଗୋଟିଏ ଖେଳ ପଡ଼ିଆ କୋରାପୁଟ ଜିଲ୍ଲାର ଜୟପୁର ସହର ଷାଠିଏ ଭାଗ ଲୋକ ଏଠିକାର ଆଦିବାସୀ ଜିଲ୍ଲାରେ ଖେଳାଳିଙ୍କ ଅଭାବ ନାହିଁ କିନ୍ତୁ ନାହିଁ ଖେଳ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି କୋରାପୁଟ ଜିଲ୍ଲାରେ ଆଜି ବି ଅନେକ ସହର ଏବଂ ଗାଁ ରହିଛି ଯେଉଁଠି ଖେଳ ପାଇଁ ଭିତ୍ତିଭୂମିର ଅଭାବ ରହିଛି ଫଳରେ ଆଜି ବି ଅନେକ ଦୂରଦୂର ଗାଁରୁ ଜୟପୁର ସହରର ଏକମାତ୍ର ଖେଳ ପଡ଼ିଆକୁ ଅଭ୍ୟାସ ପାଇଁ ଖେଳାଳିଙ୍କୁ ଆସିବାକୁ ପଡ଼ୁଛି ହେଲେ ଆବଶ୍ୟକୀୟ ପ୍ରଶିକ୍ଷଣ ମିଳିପାରୁନାହିଁ ସେପଟେ ଗୋଟିଏ ଖେଳ ପଡ଼ିଆ ଥିବାରୁ ଖେଳାଳିମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାଉଣ୍ଡର ଅବସ୍ଥା ଏଠି ଟିକେ ଠିକ୍ ନାହିଁ ସମସ୍ତଙ୍କୁ ମାନେ ଫୁଟବଲ କ୍ରିକେଟ ସବୁ ପାଇଁ ଗୋଟିଏ ଗ୍ରାଉଣ୍ଡ ଅଛି ସେଥିପାଇଁ କିଛି ଅସୁବିଧା ହେଉଛି ଗ୍ରାଉଣ୍ଡ ଯଦି ଆମ ପାଇଁ ସ୍ପେଶାଲ ଗ୍ରାଉଣ୍ଡ ଗୋଟେ ଥାନ୍ତା ଟ୍ରେନର ଯଦି ଭଲ ଟ୍ରେନର ରହିଥାନ୍ତେ ମାନେ ଟେକ୍ନିକାଲ ଟ୍ରେନର ଯଦି ରହିଥାନ୍ତେ ଆମକୁ କିଛି ସୁବିଧା ହେଇପାରିଥାନ୍ତା ଏଠି ଆଉ ଟିକେ ଆଗକୁ ଯାଇପାରିଥାନ୍ତୁ ଆମେ ଆଶା ରଖିଛୁ ଦେଶ ପାଇଁ ଖେଳିବାକୁ ଆଶା ରଖିଛୁ ଅଲମ୍ପିକରେ ପାର୍ଟିସିପେଟ କରିବାକୁ ମେଡ଼ାଲ ଆଣିବାକୁ ବି ଆଶା ରଖିଛୁ ଆଶା କରୁଛି ସରକାର ଟିକେ ଧ୍ୟାନ ଦେଲେ ଆମେ ସେଥିରେ ଭବିଷ୍ୟତରେ ନିଶ୍ଚୟ ସଫଳ ହେବୁ ଏଇ କୋରାପୁଟ ଜିଲ୍ଲାରେ ଟେକ୍ନିକ ଟ୍ରେନିଂଟା ବହୁତ କମ୍ ଅଛି ଷ୍ଟ୍ରେଙ୍ଥ ଆଉ ପାୱାର ଟ୍ରେନିଂ ତ ଏଠି ଯେଉଁ ଜାଗାରେ ହେଲେ ବି ମିଳିପାରେ କିନ୍ତୁ ଯେଉଁ ଟେକ୍ନିକ ଟ୍ରେନିଂଟା ଯେଉଁଟା ନିହାତି ଦରକାର ଗୋଟେ ସ୍ପ୍ରିଣ୍ଟ ଇଭେଣ୍ଟ ପାଇଁ ଆଉ ସ୍ପ୍ରିଣ୍ଟରମାନଙ୍କ ପାଇଁ ଯେମିତିକି 100 meter 200 meter 400 meter ସେଇଟା ଆମର ଏଠି ଟିକେ କମ୍ ଅଛି ତ ମୁଁ ଆଶା କରୁଛି ଆଗାମୀ ଦିନରେ ଆମକୁ ଗୋଟେ ଭଲ ଟ୍ରେନର ମିଳିବ ଯିଏକି ଟେକ୍ନିକ ଉପରେ ଫୋକସ୍ ଦେବ ତାହେଲେ ଆମେ ବହୁତ ଆଗକୁ ଯାଇପାରିବୁ ଯଦି ଆମ ଆଥଲେଟିକ୍ସ ପାଇଁ ସ୍ପେଶାଲି ଗୋଟେ ଗ୍ରାଉଣ୍ଡ ହେବ ଫିଲ୍ଡ ହେବ ଯେଉଁଟାକି ଟ୍ରାକ୍ ଆଣ୍ଡ ଫିଲ୍ଡ ପାଇଁ ନିହାତି ଦରକାର ଲାଇକ୍ ସିନ୍ଥେଟିକ୍ ପିଚ୍ ଗ୍ରାଉଣ୍ଡ ଯେଉଁଟାକି ଆମକୁ ଯଦି ଗଭର୍ଣ୍ଣମେଣ୍ଟ ଆମ ପାଇଁ ଫ୍ୟାସିଲିଟିସ୍ ସେସବୁ ଫ୍ୟାସିଲିଟିସ୍ ଦେଲେ ନିହାତି ଆମେ ଆଗାମୀ ଦିନରେ ବହୁତ ଭଲ କରିବୁ ବୋଲି ଆଶା କରିଛୁ ଆମେ ଷ୍ଟ୍ରେଙ୍ଥ ଆଉ ଏଣ୍ଡୁରାନ୍ସ ଏଠି କରୁଛୁ ଏଣ୍ଡୁରାନ୍ସ ଆମର ଠିକ୍ଠାକ୍ ଅଛି ସବୁ ଅଛି ବଟ୍ ଟେକ୍ନିକ୍ ଆମକୁ ଦରକାର ଯେଉଁଟାକି ଆମକୁ ଫ୍ୟୁଚର୍ରେ ମିଳିପାରିବ ବୋଲି ଆମେ ଆଶା କରୁଛୁ ଆଉ ଗ୍ରାଉଣ୍ଡ ଦେଖିପାରୁଛନ୍ତି ଆପଣ କି କେମିତି ଅଛି ତ ସମସ୍ତେ ଏଇଠି ଆଉ ଖେଳୁଛନ୍ତି ଆଉ ଜଗିଂ କ୍ରିକେଟ ଫୁଟବଲ ସବୁ ଏଇଠିକା ହେଉଛି ତ ଆମେ ଆଶା କରୁଛୁ କି ଆମ ପାଇଁ ଗୋଟେ ଆଥଲେଟିକ୍ ପାଇଁ ଗୋଟେ ଗ୍ରାଉଣ୍ଡ ହେଉ ଯାହାକି ଆମକୁ ନିହାତି ଦରକାର ଅନ୍ୟପଟେ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଇ ଆସୁଥିବା କୋଚ୍ ମଧ୍ୟ ଏ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜୟପୁରରେ 40 ବର୍ଷ ଧରି ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଇ ଆସୁଛୁ ଏହି 40 ବର୍ଷ ଭିତରେ ଅନେକ ପିଲା ଜିଲ୍ଲା ରାଜ୍ୟ ଏବଂ ଜାତୀୟ ସ୍ତରରେ ନିଜର ପ୍ରତିଭା ଦେଖାଇଛନ୍ତି ଆଗାମୀ ଦିନରେ ସରକାରଙ୍କ ତରଫରୁ ଯଦି ଭଲ ପ୍ରଶିକ୍ଷଣ ଦେବା ପାଇଁ ବ୍ୟବସ୍ଥା କରାଯାଏ ତେବେ ତାହା ଖେଳାଳିଙ୍କ ପାଇଁ ଭଲ ହେବ ବୋଲି କୋଚ୍ କହିଛନ୍ତି ଯଦି ସେମାନଙ୍କୁ ସରକାର ତରଫରୁ ଯଦି ଡାଇରେକ୍ଟ ସ୍ପୋର୍ଟସ୍ ତରଫରୁ କିମ୍ବା ସେମାନଙ୍କୁ ଯଦି ଗୋଟେ ଟେକ୍ନିକାଲ କୋଚ୍ ଦିଆହେଇପାରନ୍ତା ଆହୁରି ଭଲ ହେଇଥାନ୍ତା ଆମେ ଯାହା ଶିଖୁ ତାହା ଯଥେଷ୍ଟ ନୁହେଁ ତାଙ୍କୁ ନିହାତି ଦରକାର ଅଛି ଟେକ୍ନିକାଲ କୋଚ୍ର ଚାହିଦା ରହିଛି ସେମାନଙ୍କୁ କଲେ ଆମର ପିଲା ବହୁତ ଉନ୍ନତି କରିବେ ଜୟପୁର ପରା ଜାଗାରେ ଗୋଟିଏ ପଡ଼ିଆ ଅଛି ଯେଉଁ ପଡ଼ିଆରେ କି ଆପଣ ଫୁଟବଲ ଖେଳିବେ ଭଲିବଲ୍ ଖେଳିବେ ଆଥଲେଟିକ୍ସ କରିବେ ଏବଂ ଆପଣ କ୍ରିକେଟ୍ ଖେଳିବେ ତ ପିଲାଙ୍କୁ ଦୌଡ଼ିବା ପାଇଁ ଯେଉଁ ଆଥଲେଟିକ୍ସ ଦରକାର ସେ ପିଲାମାନଙ୍କ ପାଇଁ ସେ ସୁବିଧା ସୁଯୋଗ ଭଲ ଭାବ ହେଇପାରୁନି ଯଦି ନିତାନ୍ତ ଭାବରେ ଯଦି ଖାଲି ଆଥଲେଟିକ୍ସ ପାଇଁ ଗୋଟେ ପଡ଼ିଆ ଥାଆନ୍ତା ବା ସେ ସମୟରେ ଯଦି ଖାଲି ରୁହନ୍ତା ତାହେଲେ ପିଲା ଆମର ଆହୁରି ଉନ୍ନତି କରିପାରିଥାନ୍ତେ ଏଇ କୋରାପୁଟ ଜିଲ୍ଲାରେ ମଧ୍ୟ ବହୁତ ଭଲ ଭାବେ ଖେଳାଳିମାନେ ରହିଛନ୍ତି କିନ୍ତୁ ସେମାନଙ୍କ ପାଇଁ ଯେଉଁଭଳି ଭାବରେ ସେମାନଙ୍କୁ ଟ୍ରେନିଂ ମିଳିବା କଥା ଯେଉଁଭଳି ଭାବରେ ସେମାନେ ଟ୍ରେନିଂ ପାଇବା କଥା ସେମାନଙ୍କୁ ସେଇଭଳି ଭାବରେ ଟ୍ରେନିଂ ସେମାନେ ପାଇପାରୁନାହାନ୍ତି ଏବଂ ସେମାନଙ୍କର ପାଇଁ କୋଚ୍ ମଧ୍ୟ ଟିକେ ଏଇଠି ଅସୁବିଧା ରହୁଛି ବିଭିନ୍ନ ଜିଲ୍ଲାରେ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ କୋଚ୍ମାନଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି କିନ୍ତୁ ଦୁଃଖ ଲାଗୁଛି ଯେ କୋରାପୁଟ ଜିଲ୍ଲାରେ ଯେ ଆମର କୋଚ୍ମାନଙ୍କର ଅଭାବ ରହିଛି ଫୁଟବଲ କୋଚ୍ କୁହନ୍ତୁ ଭଲିବଲ୍ କୋଚ୍ କୁହନ୍ତୁ କି ଅନ୍ୟାନ୍ୟ କୋଚ୍ ରହିବା କଥା ସେତିକି ମାତ୍ରାରେ କୋଚ୍ ଏଇଠି ରହୁନାହାନ୍ତି ଯେହେତୁ ଆମର ଖେଳାଳିମାନେ ଟିକେ ଅସୁବିଧା ରହୁଛନ୍ତି ରାଜ୍ୟ ଓ ଜାତୀୟ ସ୍ତରରେ ଏବେ ନିଜ ପ୍ରତିଭା ଦେଖାଉଛନ୍ତି କୋରାପୁଟର ଖେଳାଳି ଆଶା ଅଛି ଦେଶ ପାଇଁ ଗୌରବ ଆଣିବା ହେଲେ ଭିତ୍ତିଭୂମି ଅଭାବରୁ ଏବେ ପିଲାଙ୍କ ଆଶା ମଉଳି ଯାଇଛି ଯଦି ଆଗାମୀ ଦିନରେ ସରକାରଙ୍କ ତରଫରୁ ସେମାନଙ୍କୁ ସଠିକ୍ ଭିତ୍ତିଭୂମି ଯୋଗାଇ ଦିଆଯାଏ ତାହେଲେ ଭବିଷ୍ୟତରେ ଅଲମ୍ପିକରେ ମଧ୍ୟ ସ୍ଥାନ ପାଇବାର ଆଶା ବାନ୍ଧିଛନ୍ତି କୋରାପୁଟ ଖେଳାଳି ଜୟପୁର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ମନୋଜ ଦାସ ଅର୍ଗସ ନ୍ୟୁଜ